ଯୁବ ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ର ଆଜିକୁ ମାସେ ପୁରିଲାଣି କିନ୍ତୁ ଘର ଲୋକଙ୍କୁ ମିଳିପାରିନାହିଁ ନ୍ୟାୟ ପ୍ରଧାନମନ୍ତ୍ରୀ ପାଖରୁ ନ ଆମେ କହିପାରିବା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଚିଠି ଲେଖିଛନ୍ତି ଘର ଲୋକ କିନ୍ତୁ ଏପର୍ଯ୍ୟନ୍ତ କୌଣସି ଚିଠିରେ ଉତ୍ତର ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଆରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ରହିଛି ଆମେ କହିପାରିବା ଯେଉଁଟା CBI ତଦନ୍ତ ପାଇଁ ଯେଉଁଟା ନିର୍ଦ୍ଦେଶ ଦିଆଯାଉ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି CBI ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇନାହିଁ କି ସତ୍ୟତା ମଧ୍ୟ ପୁଲିସ ବାହାର କରିନାହିଁ କାରଣ ବହୁତ ଲୋକଙ୍କୁ ଆ ଭିତରେ ତଦନ୍ତ ଘେରକୁ ଆସିଛନ୍ତି ଯାଇଛନ୍ତି କିନ୍ତୁ ପ୍ରକୃତ ସତ୍ୟ ପଛରେ ପୁଲିସ ପହଞ୍ଚିପାରିନାହିଁ ତ ସେପଟେ ମଧ୍ୟ କୁହାଯାଉଛି ସୌମ୍ୟଙ୍କ ଘର ପାଖରୁ ଆମେ କହିପାରିବା ଘର ଲୋକଙ୍କୁ କହିବା କଥା ସବୁ ଯେଉଁ ପ୍ରମାଣ ଅଛି ପୁଲିସ ପାଖରେ କିନ୍ତୁ ପୁଲିସ ଏହାକୁ କୌଣସି ଖୋଳତାଳ କରିବା ପାଇଁ ହିଁ ଚାହୁଁନି ପ୍ରକୃତ ଦୋଷୀ ଯେ ବିଦ୍ୟାକୁ ଧରିଲେ ଯେ ସବୁ କଥା ଧରାପଡ଼ିବ ବା ବିଦ୍ୟାକୁ ଗିରଫ କଲେ ସବୁକିଛି ଧରାପଡ଼ିବ ସତ ସାମ୍ନାକୁ ଆସିବ କିନ୍ତୁ ସେଇଆ ହିଁ କରୁନାହିଁ ପୁଲିସ ଦୁଇଥର ବିଦ୍ୟାକୁ ଜେରା କଲେ କଲା ପରେ ମଧ୍ୟ ବର୍ତ୍ତମାନ କୌଣସି ସତ୍ୟ ସାମ୍ନାକୁ ଆସିନାହିଁ ସେପଟେ ବିଦ୍ୟାଭାରତୀଙ୍କ କହିବା କଥା ତ ମୁଁ ସୌମ୍ୟଙ୍କ ନିଜ ଇଚ୍ଛା ରହିଛି ତ ତାଙ୍କୁ କିଛି ବି ଜଣା ନାହିଁ ସିଏ ରୋଷେଇ ଘରକୁ ଆସିଥିଲେ ତ ଯାହା ଆପଣ ପୂର୍ବ କଥା ଜାଣିଥିବେ କୌଣସି ସତ କଥା ବିଦ୍ୟା କହିବାକୁ ନାରାଜ ତ କ'ଣ ରହିଛି ଆକ୍ଚୁଆଲି ସତ କଥା ତ ବର୍ତ୍ତମାନ ସିଏ ଯାହା ବି ହେଉ ବର୍ତ୍ତମାନ ଯେହେତୁ ସୌମ୍ୟଙ୍କ ମୃତ୍ୟୁକୁ ବର୍ତ୍ତମାନ 30 ଦିନ ହୋଇଗଲାଣି ମାସେ ହୋଇଗଲାଣି ତ ପରିବାର ଲୋକଙ୍କ ତରଫରୁ କୁହାଯାଇଛି ସପରିବାର ହିଁ କରିବେ ଆତ୍ମହତ୍ୟା କିନ୍ତୁ ଏ ଆତ୍ମହତ୍ୟାକୁ ନେଇକି ବଡ଼ ପ୍ରଶ୍ନ କରିଛନ୍ତି ପୁଲିସ ପୁଲିସଙ୍କ କହିବା କଥା କେବେ କରିବ ଆତ୍ମହତ୍ୟା କେବେ କେଉଁଦିନ କେତେବେଳେ ପୁଲିସର ଏ ଅଜବ ପ୍ରଶ୍ନକୁ ନେଇକି ବର୍ତ୍ତମାନ ସୌମ୍ୟଙ୍କ ପରିବାର ଲୋକ ଅସନ୍ତୋଷ ଅଛନ୍ତି କାରଣ ଦେଖନ୍ତୁ ଏଠି କହିପାରିବା ପୁଲିସର କ'ଣ ଏମିତି ପ୍ରଶ୍ନ ପଚାରିବା କେତେ ଦୂର ଠିକ୍ କେବେ ନେବେ ଆତ୍ମହତ୍ୟା କେତେବେଳେ ନେବେ କେଉଁଦିନ ନେବେ ଆଉ କାହିଁକି ନେବେ ଏମିତି ଗୁଡ଼ାଏ ପ୍ରଶ୍ନ ସୌମ୍ୟଙ୍କ ବାପାଙ୍କୁ ପଚାରିଛନ୍ତି ପୁଲିସ ନିଶ୍ଚିତ ଭାବରେ ଆମେ କହିପାରିବା ତ ବର୍ତ୍ତମାନ ଏଇ ଯେଉଁ ପୁଲିସର ପ୍ରଶ୍ନକୁ ନେଇ ଆପଣମାନେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ରହୁଛି ନମସ୍କାର